ଜୟ ଜଗନ୍ନାଥ। ଆଜି ଆମେ ଆସିଯାଇଛୁ ପୁରୀରୁ 30 କିଲୋମିଟର ଦୂର ଶିରୁଳି ମହାବୀର ମନ୍ଦିର, ଯାହାକି ପୁରୀରୁ 30 କିଲୋମିଟର ଦୂର ପଡ଼ିଯାଏ। ଆଉ ଆଜି ଆମେ ଶିରୁଳି ମହାବୀର ବିଷୟରେ କିଛି ମାହାତ୍ମ୍ୟ ଆଉ ତାଙ୍କ ବିଷୟରେ କିଛି କଥା ଆମେ ଯଦି ଏଠାରେ କିଛି ଲୋକାଲ ଲୋକଙ୍କୁ ପଚାରିବା କି ଏଠାରେ କିଛି ସେବାୟତ ଭାଇ ବନ୍ଧୁମାନଙ୍କୁ ପଚାରିବା କି କିଛି ଆମକୁ ଶିରୁଳି ମହାବୀରଙ୍କ ବିଷୟରେ ସେ ଆମକୁ ଡିଟେଲରେ କହିପାରନ୍ତୁ। ଆମେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବୁ। ମୋ ନାଁ ହେଉଛି ଫକୀର ପଣ୍ଡା, ପୂଜା ପଣ୍ଡା, ବଡ଼ ପଣ୍ଡା ବ୍ରାକେଟରେ ଲେଖିବେ। ଫକୀର ପଣ୍ଡା ମୋ ନାଁ। ମନୋଜବଂ ମାରୁତ ତୁଲ୍ୟ ବେଗಂ, ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠମ, ବାତାତ୍ମଜಂ ବାନର ଦୂତ ମୁଖ୍ୟମ, ଶ୍ରୀରାମ ଦୂତಂ ଶରଣଂ ପ୍ରପଦ୍ୟେ। ଆହେ ବଜରଙ୍ଗ ବଲି, ଶ୍ରୀ ମହାବୀର। ଆମର ଏଇ ଶିରୁଳି ମହାବୀର ହେଉଛନ୍ତି ପ୍ରସିଦ୍ଧ ହନୁମାନ, ଯିଏକି ସାରା ଭାରତ ବର୍ଷର ଏଇଭଳି ମୂର୍ତ୍ତି ଏବଂ ଏଭଳି ଜାଗା କୌଣସି ଜାଗାରେ ଆପଣମାନେ ଦେଖିପାରିବେ ନାହିଁ। ତାଙ୍କର ଆବିର୍ଭାବ ହେଉଛି 1235 ଖ୍ରୀଷ୍ଟାବ୍ଦ, ଦ୍ୱିତୀୟ ଅନଙ୍ଗ ଭୁବନଙ୍କ ଅମଳ। ଇଏ ରାମ ରାବଣ ଯୁଦ୍ଧ ଶେଷ କରି ଲକ୍ଷ୍ମୀଙ୍କ ଜଗମୋହନରେ ଦ୍ୱାରପାଳ ହେଇକି ଥିଲେ। ପୁରୀ ଲକ୍ଷ୍ମୀଙ୍କ ଜଗମୋହନରେ, ଲକ୍ଷ୍ମୀଙ୍କ ଜଗମୋହନ ଦକ୍ଷିଣ ପଟକୁ ଚିତ୍ରପଟ, ୟାଙ୍କ ଦ୍ୱାରପାଳ ହେଇକି ଥିଲେ। ୟାଙ୍କ ନିଶ୍ୱାସ ପ୍ରଶ୍ୱାସରେ ମା ଲକ୍ଷ୍ମୀ ସମ୍ଭାଳିଲା ପରେ ଜଗନ୍ନାଥଙ୍କୁ ଜଣେଇଲେ। ଜଗନ୍ନାଥଙ୍କ ନିର୍ଦ୍ଦେଶରେ ତୁ ତୁ ଅଢ଼େଇ ପହଣ୍ଡ ଘୁଞ୍ଚିଯା। ନା, ମୁଁ ଯଦି ଅଢ଼େଇ ପହଣ୍ଡ ଘୁଞ୍ଚିବି, ଆପଣଙ୍କ ପ୍ରଥମ ଦର୍ଶନ ମାଳ ମହାପ୍ରସାଦ ମୁଁ ପାଇବି। ନା, ତୁ ହନୁମାନ, ତୁ ଯା ପୂର୍ବ ପଟକୁ, ଚାରିଟା ପଞ୍ଜର ଦ୍ୱାରା ତୁମ ନୀଳଚକ୍ର ଦର୍ଶନ କରିବୁ ଆଉ ତୋର ଗୋଟେ ନେତ୍ର ପଡ଼ିବ ଲଙ୍କାରେ ବିଭୀଷଣ ଉପରେ। ଆଉ ପ୍ରତ୍ୟହ ଏଠୁ ମାଳ ମହାପ୍ରସାଦ ଯାହା ମୋର ଯାଉଥିଲା, ମୁଁ କୋଠ, ମୋର ଜଗନ୍ନାଥଙ୍କ ଯେଉଁ କୋଠ ଅଛି, କୋଠ ଇଏ ବାଡ଼, ସେ କୋଠ ବାଡ଼କୁ ଜଗନ୍ନାଥଙ୍କ ପାଖରୁ ମହାପ୍ରସାଦ ଏଠି ପ୍ରତିଦିନ ଆସିକି ସମର୍ପଣ ହେଉଛି ହନୁମାନଙ୍କ ପାଖରେ। ତାଙ୍କର ଗୋଟେ ନେତ୍ର ନୀଳଚକ୍ର ଦର୍ଶନ, ଗୋଟେ ନେତ୍ର ଲଙ୍କାରେ ପଡ଼ିଛି। ଆଉ ୟାଙ୍କ ଲାଞ୍ଜଟା 6 କିଲୋମିଟର ଦୂରେ ବାହାରିଛି, ଯେଉଁଟା କାଣ୍ଡଗଦା ନିର୍ବାଚନ ମଣ୍ଡଳୀ, ଏ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ, କାଣ୍ଡଗଦା ଗୋଟେ ଜାଗା। ସିଏ ଲାଞ୍ଜ ଯାଉଥିଲା ଅରୁଣେଇ ବରୁଣେଇ ପର୍ବତ, ଖୋର୍ଦ୍ଧା ଯାଇଥାନ୍ତା। ଯିବା ବାଟରେ ଜଣେ ହଳ ହଳ କରୁକୁ ସେ ଲାଞ୍ଜରେ ବାଜିଲା ବା ଯେଉଁ ବିଘ୍ନ ହେଲା, ଲାଞ୍ଜ ସେଇଠି ରହିଲା। ତେଣୁ ସେଠି ଗୋଟେ 20 ଫୁଟ ବାଇ 20 ଫୁଟର ଗୋଟେ ଘର ଟାଇପ୍ର କରାହେଇଛି। ସେଠି ଗୋଟେ ଯଜ୍ଞ ଟାଇପ୍ର ଘର ଏବଂ ତାଙ୍କ ରାସ୍ତାରୁ, ଆର୍ ଡି ରାସ୍ତାରୁ ସେ ରାସ୍ତାକୁ ଲାଗିଯାଇଛି। ଯିଏ ଯିବେ ଦର୍ଶନ କରିବାକୁ, ଲାଞ୍ଜ ସିଧା ପିଚୁ ରୋଡ଼ରୁ ଓହ୍ଲେଇବ, ସିଧା ଯାଇକି ଲାଞ୍ଜ ଦର୍ଶନ କରିବ। ଲାଞ୍ଜର ଗୋଟେ ଥୁପ ସରିଗଲା ଯେ ୟାଙ୍କର ନୀତିଗତି ଜଗନ୍ନାଥ ମହାପ୍ରଭୁଙ୍କର 12 ମାସରେ 12 13 ଯାତ୍ରା ହେଉଛି, କରାହେଉଛି, କିନ୍ତୁ ୟାଙ୍କର 11ଟି ଯାତ୍ରା ହେଉଛି, ଯୋଡ଼ିଏ ଯାତ୍ରା ୟାଙ୍କର ନାହିଁ। କ'ଣ ନା ଗୋଟେ ଝୁଲଣ ଯାତ୍ରା, ଗୋଟେ ହେଉଛି ରଥଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା। ୟାକୁ ଛାଡ଼ିଦେଲେ ନହେଲେ ବର୍ଷ ସାରା 11ଟା ଯାତ୍ରା ୟାଙ୍କର ହେଉଛି, 111 ଯାତ୍ରା। ଯେଉଁଟାକି ତାଙ୍କର ମହାବିଷୁବ ପଣା ସଂକ୍ରାନ୍ତି, ଅପ୍ରିଲ 14 ମହାବିଷୁବ ସଂକ୍ରାନ୍ତି, ଲକ୍ଷାଧିକ ଲୋକଙ୍କର ଏଠି ସମାଗମ। ଏଠି ଚୂଡ଼ା ଆଶାଟା ହେଉଛି ଆମର ଫେମସ୍। ଠାକୁରଙ୍କର ଯେତେ ଭୋଗ ତମ କର, କିନ୍ତୁ ଚୂଡ଼ା ଆଶା ହେଉଛି ନମ୍ବର ୱାନ୍ ଫେମସ୍। ୟାଙ୍କ ନୀତି ଅଛି, ଜଗନ୍ନାଥଙ୍କ ନୀତି ଅଛି ସହିତ ୟାଙ୍କ ସଂଯୋଗ। ଜଗନ୍ନାଥ ମହାପ୍ରଭୁଙ୍କର ତିନି ଧୂପ ପାଞ୍ଚ ଅବକାଶ, ୟାଙ୍କର ତିନି ଧୂପ ପାଞ୍ଚ ଅବକାଶ। ଜଗନ୍ନାଥ ମହାପ୍ରଭୁଙ୍କର ଡାଳିକା ବେଶ, ୟାଙ୍କର ଡାଳିକା ବେଶ। ଜଗନ୍ନାଥ ମହାପ୍ରଭୁଙ୍କର ରାଜ ବେଶ, ୟାଙ୍କର ରାଜା ବେଶ। ଜଗନ୍ନାଥ ମହାପ୍ରଭୁଙ୍କର ରାଜକୀୟ ବେଶ, ୟାଙ୍କର ରାଜକୀୟ ବେଶ। ଜଗନ୍ନାଥ ମହାପ୍ରଭୁଙ୍କର ରାମନାରାୟଣ ବେଶ, ୟାଙ୍କର ରାମନାରାୟଣ ବେଶ। ଯେ ବର୍ଷକରେ ଗୋଟିଏ ଦିନରେ ବେଶ ହେଇ ହୁଅନ୍ତି ତମର, ଯେଉଁଟାକି ରାମନବମୀ ଦିନ, ସେଦିନ ହୁଏ ରାମ ଅବତାର ବେଶ। ତା ନାଁ ଦିଆଯାଇଛି ନାଗା ବେଶ, ଯେଉଁଟାକି ବର୍ଷ ସାରା ଗୋଟିଏ ଦିନ ସେ ହଏ। ସେଟା ହେଉଛି ଶ୍ରୀରାମ ନବମୀ, ଅପ୍ରିଲ ଯେଉଁ ତା ତାରିଖରେ ପଡ଼ୁ, କିନ୍ତୁ ରାମନବମୀ ଦିନ ଏ ନାଗା ବେଶ ହୁଅନ୍ତି ହନୁମାନଜୀ। ଆଉ ବର୍ଷ ସାରାଙ୍କର ସବୁ ପର୍ବପର୍ବାଣୀ, ପୂଜା ପୂଜି, ଦୋଳ 7 ଦିନ, ଚନ୍ଦନ 21 ଦିନ, ବାହାର ଚନ୍ଦନ, ଭିତର ଚନ୍ଦନ 21 ଦିନ, ଦୋଳ ପୂର୍ଣ୍ଣମୀ, ଗମା ପୂର୍ଣ୍ଣିମା, ଆଉ ତମର କୁମାର ପୂର୍ଣ୍ଣିମା, ଦଶହରା, ରାମନବମୀ ଏବଂ ଶ୍ରୀପଞ୍ଚମୀ ଏଗୁଡ଼ାକ ୟାଙ୍କର ନୀତିଗତି ଠାକୁରଙ୍କର ଅଛି। ଜଗନ୍ନାଥଙ୍କ ନୀତି ସହିତ ତାଙ୍କ ଦେଇଛି ଟ୍ରାଞ୍ଜାକ୍ସନ୍। ୟାଙ୍କର ପ୍ରତିଦିନ ମଙ୍ଗଳା ଆଳତୀ, ଠାକୁର 4ଟା ରାତିରୁ ପହଡ଼ ଖୋଲିବେ, 5ଟାରେ ମଙ୍ଗଳା ଆଳତୀ, 6ଟାରେ ଦିନ ମାର୍ଜଣା ହେବେ। ଚୁଆ ରାସ୍ତା କର୍ପୂର ପଡ଼ି ମାର୍ଜଣା ହେବେ। 6ଟା ସୁଦ୍ଧା ଏ ଲୁଗାପଟା ପିନ୍ଧିକି, ଡ୍ରେସ୍ ପିନ୍ଧିକି ହନୁମାନଜୀ ଆବିର୍ଭାବ ହେଇକି ବସିବେ। ତେଣୁ 6ଟା ବେଳକୁ ଜଗନ୍ନାଥ ମହାପ୍ରଭୁଙ୍କ ଯେଉଁ ମହାପ୍ରସାଦ ଥିବ, ସେ ସମର୍ପଣ ଲାଗିବ। ସେ ସମର୍ପଣ ହେଇସାରିଲେ ଯାହା ଭୋଗ ହେବ, ନହେଲେ ଅନ୍ୟ କିଛି ଭୋଗ ହେଇପାରିବନି। ୟାଙ୍କର ସକାଳ ଧୂପରେ ଅରୁଆ ଅନ୍ନ, ଡାଲମା, ଏଣ୍ଡୁରି ଭୋଗ। ଦ୍ୱିପହର ଧୂପରେ ଅରୁଆ ଅନ୍ନ, ଡାଲମା, ଏଣ୍ଡୁରି ଭୋଗ। ତାପରେ 2ଟା ବେଳେ ପହଡ଼ ହେଇଗଲେ, 3:30 ବେଳେ ପହଡ଼ ଖୋଲିଯିବ। ଖୋଲିଯିବା ପରେ ସର୍ବସାଧାରଣ ଭକ୍ତମାନେ ସବୁ ଦର୍ଶନ କରିବେ। ୟାଙ୍କର ଇମ୍ପୋର୍ଟାଣ୍ଟ ହେଉଛି, ବଡ଼ କଥା, ଠାକୁରଙ୍କର ବଡ଼ ଇମ୍ପୋର୍ଟାଣ୍ଟ ହେଉଛି ତାଙ୍କର ବହୁ ବହୁ ମହିମା, ବହୁ ପ୍ରକୋଟ। ଏ ପ୍ରଭୁ ଚାରି ଯୁଗର ଅବତୀର୍ଣ୍ଣ। ଆପଣମାନେ ଯେତେ ହନୁମାନ ଦେଖିବେ ଭାରତ ବର୍ଷ ଭିତରେ, ସିଂହଦ୍ୱାର ଦେଖିବେ, ଅଛନ୍ତି ହନୁମାନଜୀ ଅଛନ୍ତି ତିଆରି ମୂର୍ତ୍ତି। ସିଦ୍ଧ ମହାବୀର ଗୁଣ୍ଡିଚା ମନ୍ଦିରରୁ 5 କିଲୋମିଟର ଦୂର, ସେ ତିଆରି ମୂର୍ତ୍ତି। ସେ ହେଉଛନ୍ତି ଅଙ୍ଗଦ, ସେ ହନୁମାନଜୀ ନୁହନ୍ତି। ମହାବୀର ଗୁରୁ ବହୁ ହନୁମାନ, ରାମ ଯଶୁ ଆପୁ ବଖାନା। ମହାବୀରଙ୍କ ଭିତରେ ହେଉଛନ୍ତି ବୀର, ତେଣୁ ୟାଙ୍କ ନାଁ ଦିଆଯାଇଛି ମହାବୀର। ସେମାନେ ନଳ, ନୀଳ, ସୁଷେଣ, ଜମ୍ବେବ, ଗବୟ, ବାକ୍ୟ, ଦଧିମୁଖୀ, ବାନ, ଏମାନେ ସବୁ ସପ୍ତବୀର। ୟାଙ୍କୁ ମିଶେଇକି ହେଲେ ଅଷ୍ଟବୀର। ତେଣୁ ଇଏ ହେଉଛନ୍ତି ମହାବୀର ନିଜେ ସ୍ୱୟଂ। ଆଉ ସେବା ତାଙ୍କ ପାଇଁ ଖଞ୍ଜା ହେଇଛି କ'ଣ ନା ପଣ୍ଡା, ପୂଜା ପଣ୍ଡା ପୂଜା କରିବ, ସିଂହାରୀ ବେଶ କରିବ, ସୁଆର ଅନ୍ନ ଡାଲମା ଏକୁ ସବୁ ପ୍ରସ୍ତୁତ କରିବ, ବିଷୋଇ ମାଣ୍ଡୁଅ ଏସବୁ ଖେଇ ଯାହା ଦରକାର ତାକୁ ପ୍ରସ୍ତୁତ କରିବ। ଯାବତୀୟ ନୀତିଗତି ୟାଙ୍କର, ହନୁମାନଜୀଙ୍କର ଯାହା, ଜଗନ୍ନାଥଙ୍କର ଯାହା ନୀତି ଅଛି, ହନୁମାନଜୀଙ୍କର ସେୟା ନୀତିଗତି। ଯୋଡ଼ିଏ ନୀତିଗତି ଆଙ୍କର ନାହିଁ, ଯେଉଁଟାକି ଶ୍ରୀଗୁଣ୍ଡିଚା ରଥଯାତ୍ରା ଏବଂ ଝୁଲଣ ଯାତ୍ରା। ଏଇ ଯୋଡ଼ିକୁ ଛାଡ଼ିଦେଲେ ଏଣ୍ଟାୟାର ବର୍ଷ ସାରା ସବୁତକ ନୀତିଗତି ହନୁମାନଜୀଙ୍କ ପାଖରେ ଅଛି। ଏଇ ସ୍ୱୟଂ ପ୍ରକଟ ହେଇ ଏ ମୂର୍ତ୍ତି କୌଣସି ଜାଗା ଦେଖିବେନି।